ଯେତିକି ଯେତିକି ନିର୍ବାଚନ ପାଖକୁ ଆସୁଛି ଗାଁ ରାଜନୀତି ସରଗରମ ହୋଇ ଉଠୁଛି କାରଣ କ'ଣ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏବେ ଗାଁ ଗଣ୍ଡା ଉଠୁଛି ପଡ଼ୁଛି ପ୍ରଚାର ମଇଦାନ ମଧ୍ୟ ଜୋରଦାନ କରିଛନ୍ତି ପ୍ରାର୍ଥୀମାନେ ଯେଉଁମାନେ ନିର୍ବାଚନ ନାମାଙ୍କନ ଦାଖଲ କରିଛନ୍ତି ସେମାନେ ବର୍ତ୍ତମାନ ଗାଁକୁ ଗାଁ ସାହିକୁ ସାହି ଯାଇ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଜିଲ୍ଲା ଛତାବର ପଞ୍ଚାୟତର ଏଇ ଗୌଡ଼ କାଶୀପୁର ଗାଁରେ আপোনাৰ দেখি পাৰিব চিধাচলভাৱে যোন প্ৰাৰ্থী ৰৈপঞ্চ প্ৰাৰ্থী বিষ্ণু প্ৰসাদ ৰেং তিহ্ন ৰ খোলা বহ খোলা বহি মুতক লোক নিকটকু যাওঁ লক্ষ্মী পুৰাণ ভগৱৎ গীতা নিজ সপক্ষেৰে ভোট ভিক্ষা কৰক প্ৰাৰ্থী মানে অভিনৱ উপায় অৱলম্বন কৰি বিষ্ণুপ্ৰসাদ নিজৰ যি চিহ্ন ৰ খোলা বহি তাক লক্ষ্মীপুৰাণ যিহেতু ওড়িয়াৰ এই পাৰম্পৰিক কথা লক্ষ্মীপুৰাণ ভগৱৎ গীতা নিজ সপক্ষেৰে ভোট ভিক্ষা কৰশ্য আপোনাক দেখাব চাহকে তো ধৰ্মপত্নী ৰ পঞ্চায়তৰ পূৰ্বটমৰ চৰপঞ্চ ৰৈছিলে সেই বৰ্তমান ন বছৰ নৰ্ভৱতী তথাপি সেই স্বামীকৰ প্ৰচাৰ মৈদানে সামিল হৈছিল আৰু স্বামী পাই ঘৰ ঘৰ কু যাই ভোট ভিক্ষা কৰী হৈ প্ৰচাৰ ম আলোচনা আজি অৰ্গ কোন স্বাগত আমাৰ পূৰ্বে ৰৈছিলে বৰ্তমান আপোনাৰ নৰ্ভৱতী প্ৰচাৰ লক্ষ্য কৈছে প্ৰথমে মই আপোনাৰ দুই হাজাৰ বাইশ ত্ৰিস্তৰীয় পঞ্চায়ত নিৰ্বাচন শুভেচ্ছা জনাওঁ দেখোন আজি দুই হাজাৰ বাৰু দুই হাজাৰ সতৰ মচা পৰ্যন্ত মোৰ স্বামী বিষ্ণু প্ৰসাদ

ବହୁତ ଗୁଡ଼ିଏ ଉନ୍ନତି ଆଉ ପ୍ରଗତିମୂଳକ କାର୍ଯ୍ୟ କରିଛୁ ଏବଂ ପଞ୍ଚାୟତକୁ ଶ୍ରେଷ୍ଠ ଏବଂ ଆଦର୍ଶ ଆଦର୍ଶ ପଞ୍ଚାୟତ ରୂପେ ବ୍ଲକ୍ରେ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପରିଚୟ ସୃଷ୍ଟି କରିଛୁ ତେଣୁ ଆଗକୁ ଆଉ ଯେତିକି ବିକାଶ କାମ ମାନେ ରହିଛି ପ୍ରଗତି କରିବା ପାଇଁ ପଞ୍ଚାୟତର ମୋର ଆଶା ବିଶ୍ୱାସ ଅଛି ଆମ ଛତାବର ପଞ୍ଚାୟତର ଜନସାଧାରଣଙ୍କ ଉପରେ ତାଙ୍କୁ ଏଥରକ ମଧ୍ୟ ଖୋଲା ବହି ଚିହ୍ନରେ ବିପୁଳ ପରିମାଣ ଭୋଟରେ ଜୟଯୁକ୍ତ କରିବେ कं की अभिनव उपाय आपण लक्ष्मी पुराण आताची भगवत गीता रही की उपाय अवलंबन कले कक्ष्यो एजेंडा कं दुथर आम सरपंच गोष्ट थर आले थर धर्मपती थेले बर्तमान आपण निर्वाचन घोले लक्ष्य कण र दुईटी टर्ममा लोक आशीर्वाद म पञ्चायत र आशीर्वाद आशीर्वादले म ए म धर्मपुती विजय लाभ गरिदु दुई टर्म भित्र गाँ गाँधर भाइचारा सद्भावना सृष्टि गरिचु साई साई मध्य भाइचारा सद्भाव सृष्टि गरिचु किसिम गाँडे अप्रीतिकर परिस्थिति सृष्टि होवार हवारेन विकास एक निरंतर प्रक्रिया बहुत काम आम गरि आहरी कि काम बाकी अहिले आम निश्चित रूपमा तु ଗୋଟିଏ କଥା ମୋ ପଞ୍ଚାୟତକୁ ନିଶ୍ଚିତ ରୂପେ ଏ ଆଖପାଖ ପଞ୍ଚାୟତ କୁହନ୍ତୁ ଜିଲ୍ଲାରେ କୁହନ୍ତୁ ସମସ୍ତେ ମାନିବେ ଯେ ପଞ୍ଚାୟତକୁ ନିଶ୍ଚିତ ରୂପେ ଖୋର୍ଦ୍ଧା ଜିଲ୍ଲାର ଏକ ଆଦର୍ଶ ପଞ୍ଚାୟତ ରୂପେ ଆମେ ଗଢ଼ି ତୋଳିଛୁ ପିଠା ପ୍ରୋଗ୍ରାମରେ ଆମେ ଶ୍ରେଷ୍ଠ ପଞ୍ଚାୟତ ରୂପେ ଛତାବର ପଞ୍ଚାୟତକୁ ପାଞ୍ଚ ଲକ୍ଷ ଟଙ୍କା ପୁରସ୍କାର ମିଳିଥିଲା ଏହା ହେଉଛି ଆମର ଆମମାନଙ୍କ ପରିଶ୍ରମର ଫଳ ତେଣୁ ଆଜି ଆମେ ତୃତୀୟ ଥର ପାଇଁ ମୁଁ ନିର୍ବାଚନ ଲଢ଼ିବାକୁ ଯାଉଛି ମୋର ଖୋଲା ବହିଚିହ୍ନ ଭଗବାନଙ୍କର ଆଶୀର୍ବାଦ ତୃତୀୟ ଥର ଲଢ଼ିବାର ସୁଯୋଗ ପାଇଛି ନିଶ୍ଚିନ୍ତ ରୂପେ ଜନସାଧାରଣ ଜାଣିଛନ୍ତି ମୋତେ ମୁଁ କେବେ ହେଲେ ଏ ସରପଞ୍ଚ ପଦବୀକୁ ଅର୍ଥ ସର୍ବସ୍ୱ ରୋଜଗାର ପାଇଁ ବ୍ୟବହାର କରିନାହିଁ ଏ ସରପଞ୍ଚ ପଦବୀକୁ ସମ୍ପୂର୍ଣ୍ଣ ରୂପେ ସେବା ସର୍ବସ୍ୱ କରିଛି ପଞ୍ଚାୟତରେ ଚବିଶ ଘଣ୍ଟା ପଡ଼ି ରହିଛି ଲୋକମାନଙ୍କର କାମ ପାଇଁ ନିଶ୍ଚିନ୍ତ ରୂପେ ଲୋକମାନଙ୍କ ଆଶୀର୍ବାଦ ମୋ ସପକ୍ଷରେ ଯିବ ক' কয় গোটেই অভিনৱ উপায় অৱলম্বন কৰা দেখা মিলা ক'পে এমি মু আছিল ক'ব পাই চিন্তা কলে কেমি লোকসমৰ্থন মিলোঁ অভিনৱ উপায় আপোনাৰ শুনো মোৰ বালট পেপৰৰে মোৰ খোল বহিহন সবুঠু উপৰে অঁ এক নম্বৰ চিৰিয়েল মোৰ অঁ খোলাবৈচিহ বহ পুস্তক এক জ্ঞানৰ মাধ্যম জ্ঞানৰ প্ৰগতিৰ মাধ্যম তুমি এঠি আমি ওড়িয়া হিন্দু ৰীতি নীতিৰে লক্ষ্মী পুৰাণৰ ମହତ୍ତ୍ୱ ବେଶୀ ଆମ ପରିବାର ମାନଙ୍କରେ ତେଣୁକରି ମୁଁ ବିଚାର କଲି ଯେ ମୋ ମା'ମାନଙ୍କୁ ମୋ ଖୁଡ଼ି ବଡ଼ ବୋଉମାନଙ୍କୁ ମୋ ମଉସାମାନଙ୍କୁ ସମସ୍ତଙ୍କି ଲକ୍ଷ୍ମୀପୁରାଣଟିଏ ଏବଂ ଭଗବଦ୍ ଗୀତା ବହିଟିଏ ଦେବି ଯାହାଦ୍ୱାରା କି ମୋ ଚିହ୍ନଟି ତାଙ୍କ ମନରେ ଗୋଟିଏ ମନରେ ବାନ୍ଧି ହୋଇକି ରହିଯିବ ତେଣୁ ଏଥିପାଇଁ ମୁଁ ଏ ବହି ଲକ୍ଷ୍ମୀପୁରାଣ ବହି ଏବଂ ଗୀତା ଦେବା ଭଗବତ ଗୀତା ଦେବାର ମାଧ୍ୟମ ଚିନ୍ତା କଲି ଦୁଇ ଦୁଇ ଥର ମୁଁ ଆପଣ ସରପଞ୍ଚ ରହିଆସିଛନ୍ତି ବିକାଶ କେତେ ହେଇଛି ନା ବିକାଶ ଆଉ ରହିଯାଇଛି ନିଶ୍ଚିନ୍ତ ରୂପେ ନିସନ୍ଦେହରେ ପଞ୍ଚାୟତର ସମସ୍ତେ ନିଶ୍ଚିନ୍ତ ରୂପେ ସ୍ୱୀକାର କରିବେ ମୁଁ ସବୁ ଗାଁରେ ବିକାଶର ଛାପ ଆମେ ଛାଡ଼ିଛୁ ଆଉ ବିକାଶ ଏକ ନିରନ୍ତର ପ୍ରକ୍ରିୟା ବିକାଶର କେବେ ଶେଷ ନାହିଁ ନିଶ୍ଚିତ ରୂପେ ଆଗକୁ ଆହୁରି ବିକାଶ କରିବୁ ମାନେ ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଯେତେକ ସବୁ ସରକାରଙ୍କର ଯୋଜନାଭୂମିକି କାର୍ଯ୍ୟକ୍ରମ ପଞ୍ଚାୟତକୁ ଭେଟି ଦେଇଛନ୍ତି ତାର ସବୁ ସଠିକ୍ ରୂପାୟନ କରିଛୁ ସେ ରାସନ ଯୋଗାଣ ହେଉ ପଞ୍ଚାୟତରେ ସବୁଠାରୁ ବ୍ଲକରେ ଅଧିକା ରାସନ ଛତାବର ପଞ୍ଚାୟତର ଲୋକମାନଙ୍କୁ ଆମେ ଭେଟି ଦେଇଛୁ ପାଖାପାଖି ଷୋହଳଶହ ସମଥିଙ୍ଗ୍ ପରିବାରକୁ ଆମେ ରାସନ ଭେଟି ଦେଇଛୁ ସବୁ ଗାଁରେ ଆମେ ପାନୀୟ ଜଳ ଯୋଗାଣର ସୁବନ୍ଦୋବସ୍ତ କରିଛୁ ଗୋଟିଏ ଯୋଡ଼ିଏ ଗାଁକୁ ଛାଡ଼ିଲେ ସବୁ ଗାଁରେ ପକ୍କା ସଡ଼କ ଯୋଜନା କରିଛୁ ସବୁ ଗାଁରେ ଆମର କୋଠ ଘର ହେଇକି ଆମ ମରାମତି ହେଉ କିମ୍ବା ରାସ୍ତାଘାଟ ହେଉ ବିଜୁଳି ଆଲୁଅ ହେଉ ସବୁଠି ଆମେ କରିଛୁ ମହିଳା ମହାସଂଘ ଘର ଗୋଟିଏ ଭଲକି କରିଛୁ ତ ସବୁ ଜାଗାରେ ଏବେ ମହିଳା ମହାସଂଘର ଆମର ପାଖାପାଖି ଶହେ କେତୋଟି ଶହେ ଦଶ ପାଖାପାଖି ଅଛନ୍ତି ମହିଳା ଏସ୍ଏସ୍ଜି ଗ୍ରୁପ୍ ସମସ୍ତଙ୍କୁ ସବୁ ସମୟରେ ସମସ୍ତଙ୍କ ସହିତ ମୁଁ ସମ୍ପର୍କରେ ରହିଛି ସେମାନଙ୍କ ଭଲ ମନ୍ଦରେ ଅଛି ସେମାନଙ୍କ ପାଇଁ ଗୋଟିଏ ଭଲ ଘରଟିଏ ମଧ୍ୟ ଭେଟି ଦେଇଛୁ ଏବଂ ପର୍ଯ୍ୟାୟକ୍ରମେ ବିଭିନ୍ନ ବ୍ୟାଙ୍କମାନଙ୍କୁ ଡାକି ସେମାନଙ୍କୁ ପାଖାପାଖି ଗତ ଦୁଇ ମାସ ତଳେ ପାଖାପାଖି ବାର କୋଟି ଟଙ୍କାର ଲୋନ୍ ମଧ୍ୟ ତାଙ୍କୁ ଭେଟି ଦେଇଛୁ ନିଶ୍ଚିତ ରୂପେ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ ରଖିଛୁ ଆଗକୁ ମଧ୍ୟ ଆହୁରି ତ୍ୱରାନ୍ୱିତ ରଖିବୁ ଜନସାଧାରଣ ଜାଣନ୍ତି ବିଷ୍ଣୁନାୟକର ଚିନ୍ତାଧାରା କ'ଣ ବିଷ୍ଣୁନାୟଙ୍କର ନିୟତ କ'ଣ ମୁଁ କେବେ ରୋଜଗାର ପଛରେ ଦୌଡ଼ିନାହିଁ ମୁଁ ସଦାସର୍ବଦା ମୋ ଲୋକମାନଙ୍କର ସେବା ପାଇଁ ମୁଁ ପରିବାରକୁ ମଧ୍ୟ ପଛରେ ପକାଇ ଦେଇଛି ନିଶ୍ଚିନ୍ତ ରୂପେ ଆଗକୁ ମଧ୍ୟ ଅଠେଇଶ ବର୍ଷ ସରପଞ୍ଚ ହୋଇଥିଲେ ଖୋର୍ଦ୍ଧା କଲେଜର ସଭାପତି ପରେ ଅଠେଇଶ ବର୍ଷ ସରପଞ୍ଚ ହୋଇଥିଲେ ଆଜି ମୋତେ ଅଠତିରିଶ ବର୍ଷ ଦଶ ବର୍ଷ ଭିତରେ ମୁଁ କେବେ ସ୍ୱାର୍ଥ ପଛରେ ଗୋଡ଼େଇ ନାହିଁ କେବଳ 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 ସେବା ସର୍ବସ୍ୱ ରାଜନୀତି କରିଛି କୌଣସି ପ୍ରକାର ସ୍ୱାର୍ଥ ସର୍ବସ୍ୱ ରାଜନୀତି କରିନାହିଁ ନିଶ୍ଚିନ୍ତ ରୂପେ ପଞ୍ଚାୟତ ଲୋକ ବୁଝିଛନ୍ତି କିଏ କ'ଣ ନିଶ୍ଚିନ୍ତ ରୂପେ ମୁଁ ଆଶା କରିବି ମୋ ପଞ୍ଚାୟତ ଲୋକ ମୋର ଚିହ୍ନ ଖୋଲାପ ହୋଇଛି ନା ମୋତେ ନିଶ୍ଚିନ୍ତ ରୂପେ ଆଶୀର୍ବାଦ କରିବେ ସେବା ପାଇଁ ରାଜନୀତିକୁ ଆସିଛନ୍ତି ବିଷ୍ଣୁ ପ୍ରସାଦ ରେଙ୍ଗ ଆପଣ ଦେଖିପାରୁଥିବେ ଇଏ ହେଉଛି ଭଗବତ ଗୀତା ଏଇ ଲକ୍ଷ୍ମୀବାଣ ଏ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି ଆଉ ଲୋକମାନଙ୍କ ନିକଟରୁ ଯାଉଛନ୍ତି ନିଜ ସପକ୍ଷରେ ଭୋଟ୍ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି ତେବେ ଆଗକୁ ଜନତା ଜନାର୍ଦ୍ଦନ କା ସପକ୍ଷରେ ମତବ୍ୟକ୍ତ କରୁଛନ୍ତି ତାକୁ ହିଁ ଅପେକ୍ଷା ଖୋର୍ଦ୍ଧା ଛତାପରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ନାଇଡ଼ୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍